ବିଦ୍ୟାଳୟ କାମରେ ଦୁର୍ନୀତିର ଗନ୍ଧ। ବିଦ୍ୟାଳୟ କାମ ପାଇଁ ଟଙ୍କା ମଞ୍ଜୁର ହୋଇଛି, ହେଲେ ଟଙ୍କା ଯାଇଛି ଠିକାଦାରଙ୍କ ପକେଟକୁ। ଠିକାଦାର ହେଉଛନ୍ତି ମାଲେମାଲ, ଆଉ ବିଦ୍ୟାଳୟର ହେଉଛି ରାଜସ୍ୱହାନି। ଏପରି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଶାନ୍ତିପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ବିପଦପୂର୍ଣ୍ଣ ଭାବେ ଥିବା ପୁରୁଣା ବିଦ୍ୟାଳୟ ଘର ଭାଙ୍ଗି ବ୍ଲକ ପ୍ରଶାସନ ଦ୍ୱାରା ନିର୍ମାଣ ଚାଲିଛି ନୂତନ ଶ୍ରେଣୀଗୃହ। ହେଲେ ସ୍କୁଲରେ ଥିବା ଏକାଧିକ ପୁରୁଣା ମାଙ୍କଡ଼ା ପଥରର ହିସାବ ନାହିଁ କାହା ପାଖରେ। ନା ଅବଗତ ଅଛନ୍ତି ସ୍କୁଲ କମିଟି, ନା ଅବଗତ ଅଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ, ନା ସୂଚନା ଅଛି ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ। ସେପଟେ ସ୍କୁଲ ପରିସରରେ ଥିବା ମାଙ୍କଡ଼ା ପଥର ଚୋରି ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା, ଆଉ ଏହାକୁ ସ୍ୱୀକାର କରିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସାର୍, ସେ କଥାଟା ଆମେ କେମିତି କହୁ? ମୁଁ ବିଓମହେଶଙ୍କୁ ପ୍ରଶ୍ନ କରିଥିଲି ଯେ ସାର୍, ଯେଉଁ ବିଲ୍ଡିଂଟି ହେଉଛି ତା କିଏ ବନାଉଛନ୍ତି? ଯେଉଁ ନିଲାମ ହେଲା ସେତେବେଳେ ଜଣାଇଥିଲେ, କିନ୍ତୁ ନିଲାମ ପରେ ଏଇ ଯେଉଁ ଧନ୍ଦା ହେଇଛି, ଯେଉଁ ମାଙ୍କଡ଼ା ହଜାର ବର୍ତ୍ତମାନ ସ୍କୁଲରୁ ଚୋରି ହେଇଯାଇଛି, ତାକୁ କିଏ ନେଇଛି ମାଷ୍ଟର କ'ଣ ଜାଣିବେ କି ତାଙ୍କ ୟୁନିଅନ୍ ପ୍ରେସିଡେଣ୍ଟ କହିବେ? ସ୍କୁଲ କୋଭିଡ଼ ସମୟରେ ଯାହା ହାନି ଲାଭ ହେଲା, ଆମର ଯିଏ ପିଓ ଯିଏ ଥିଲେ, ମ୍ୟାଡ଼ାମ ଯିଏ ଥିଲେ, ସିଏ ଆସିକିନି ଆମକୁ କାଠି ଫାଟି ଦେବା ପାଇଁ ମାନବାବୁକୁ କହିଲେ। ସରପଞ୍ଚ ବି ପ୍ରେଜେଣ୍ଟ ଥିଲେ ନିଜେ। ଆମର 453 ଖଣ୍ଡ ମାଙ୍କଡ଼ା ଭଙ୍ଗାତୁଟାକୁ ଛାଡ଼ିକିନି, ଆମ ହିସାବରେ 453 ଖଣ୍ଡ ମାଙ୍କଡ଼ା, କିଛି ମାଙ୍କଡ଼ା ବିଦ୍ୟାଳୟର ଗୋଟିଏ ପାର୍ଶ୍ୱରେ ଗୋଟେ ନୂଆ ଘରେ ବ୍ୟବହାର କରାଯାଇଛି। କୁଆଡ଼େ ଗଲା ମାଙ୍କଡ଼ା ପଥର, ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଜୈନିକ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ନୂତନ ଶ୍ରେଣୀ ଗୃହରେ ମାଙ୍କଡ଼ା ପଥର ବ୍ୟବହାର ହୋଇଛି ବୋଲି ଖୋଦ ପ୍ରଧାନ ଶିକ୍ଷକ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ନଜର ପକାନ୍ତୁ ପ୍ରଧାନ ଶିକ୍ଷକଙ୍କ ଏହି ଚିଠି ଉପରେ। ଶାନ୍ତିପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ମାଙ୍କଡ଼ା ପଥର ଚୋରିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନସାଧାରଣ, ଆଉ ଏହିସବୁ ଘଟଣାକୁ ନେଇ ବିବାଦକୁ ଆସିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ତଥା ବଡ଼ଚଣା ବିଜେଡିର ପାୱାରଫୁଲ ଲିଡର ମାନଗୋବିନ୍ଦ ସେଠୀ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଖାସ ଅନୁଗତ ଭାବେ ବଡ଼ଚଣାରେ ସେ ପରିଚିତ, ଯାହାକି ଏହି ଫଟୋ ପ୍ରମାଣ କରିଦେଉଛି, ଆଉ ସମ୍ପୃକ୍ତ ବିଜେଡି ନେତା ବିଦ୍ୟାଳୟ କାମର ଦେଖାଶୁଣା କରିଥିବାର ଅଭିଯୋଗ ଆସିଛି। ସେପଟେ ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀ କହିଛନ୍ତି ଏହାର ତଦନ୍ତ ଖୁବ୍ ଶୀଘ୍ର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଓ ଅନ୍ୟପଟେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖି ନାହାନ୍ତି। ମୁଁ ଏ ବିଷୟରେ ଆଜ୍ଞା କହିପାରିବିନି। ଅଭିଯୋଗ ତ ଆମକୁ କରିଥିଲେ, ଆମେ ଆଜି ତାଙ୍କୁ ଇନକ୍ୱାରି ଯାଉଛୁ। ଇନକ୍ୱାରି କରି ଦେଖିଲା ପରେ ଯାହା ତାଙ୍କର ସମସ୍ୟା ଅଛି ତାକୁ ଆମ ଲେବୁଲରେ ଯାହା ସମାଧାନ କରାଯାଇପାରେ ନିଶ୍ଚିତ ଆମ ଲେବୁଲରେ ତାକୁ ସମାଧାନ କରିବୁ। ଆପଣ ଥରୁଟିଏ ନଜର ପକାନ୍ତୁ ବିଦ୍ୟାଳୟ ପରିସର ଭିତରେ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟର ସୂଚନା ଫଳକ ଉପରେ ବିଭାଗ ନାଁରେ ଏହି ପୁନଃ ଉଦ୍ଧାର କାର୍ଯ୍ୟ ପାଇଁ 2 ଲକ୍ଷ ଟଙ୍କା ବ୍ୟବରାଦ କରାଯାଇଛି ସତ, ହେଲେ ନିର୍ମାଣ କରାଯାଉଛି ନୂତନ ଘର, ଆଉ ବ୍ୟବହାର ହେଉଛି ପୁରୁଣା ମାଙ୍କଡ଼ା ପଥର। ବ୍ୟବହାର କରୁଛନ୍ତି ବିଜେଡିର ପୁରୁଖା ପୂର୍ବତନ ଜିଲ୍ଲା ପରିଷଦ। ଏପଟେ ନଜର ପକାନ୍ତୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଥିବା 1 ଲକ୍ଷ ଟଙ୍କାର ବୃକ୍ଷରୋପଣ ଉପରେ। ନାମକୁ ମାତ୍ର ବୃକ୍ଷରୋପଣ, କିନ୍ତୁ ବିଦ୍ୟାଳୟ ପରିସରର ଏହି ଖାଁ ଖାଁ ଚିତ୍ର ସ୍ପଷ୍ଟ ପ୍ରମାଣିତ କରୁଛି ଏଠାରେ କେତେ ଟଙ୍କାର ବୃକ୍ଷରୋପଣ କରାଯାଇଛି। ପ୍ରଥମେ ମୋରମ ଖାଦାନ ଓ ମାଙ୍କଡ଼ା ଖାଦାନ ଲୁଟ୍ ପରେ କିଛି ଲୋକଙ୍କ ନଜର ଏବେ ସରକାରୀ ବିଦ୍ୟାଳୟ ଉପରେ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।